ଶିଶୁ ବାଟିକା ରିକ୍ରୁଟମେଣ୍ଟ 2025, post, various post, no exam, no fee। କେଉଁ କେଉଁ ସାର୍ଟିଫିକେଟ୍ ଦରକାର? ସେପ୍ଟେମ୍ବର 30ରୁ କ'ଣ ସତରେ ଆରମ୍ଭ ହେଇଛି ଆପଣଙ୍କର ଆପ୍ଲାଏ କରିବାର? ସବୁକିଛି ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତା ଦ୍ୱାରା ଏପରି ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଶୁଣିଥିବେ, ୟୁଟ୍ୟୁବରେ ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯେଉଁଥିରେ ଶିଶୁ ବାଟିକାର ଏଇ କୋର୍ସ କରିଥିଲେ ଆପଣ ଆପ୍ଲାଏ କରିପାରିବେ, ଏଇ କୋର୍ସ କରିନଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଶିଶୁ ବାଟିକାରେ ଶିଶୁ ସେବିକା, ଶିଶୁ ଟିଚର୍ ପାଇଁ ଆପଣଙ୍କର ଭେକେନ୍ସି ବାହାରି ସାରିଲାଣି, ଏମିତି ବହୁତ କିଛି ଦେଇଛି, ଯାହାକି ଆପଣମାନଙ୍କୁ ବିଚଳିତ କରିଦେଉଛି କି ଆମେ ଆପ୍ଲାଏ କରିପାରିବୁ ନା ନାହିଁ। ତ ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣାଇବି, ଯାହାକି ଆପଣଙ୍କର ରହିଛି ଶିଶୁ ସେବିକା ଆଉ ଶିଶୁ ଟିଚର୍ ପାଇଁ କ'ଣ କ'ଣ ରହିଛି। ଦେଖନ୍ତୁ, ୟୁଟ୍ୟୁବରେ ଏବେ ଗୋଟେ ନୂଆ ଜିନିଷଟି ମୁଁ ଦେଖିବାକୁ ପାଇଲି କି କଟକ, ଦେଓଗଡ଼, ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗୋଟେ ଡେଟ୍, ମନ୍ଥ ଓ ଡେଟ୍ ଦିଆଯାଇଛି ଓ ତା'ର ଏଇ ଡେଟ୍ରେ ଆପ୍ଲାଏ କରିବାର ଷ୍ଟାର୍ଟ ହେଉଛି ବୋଲି କୁହାଯାଉଛି। କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ଭେକେନ୍ସି ଅଛି ବୋଲି ଭିଡ଼ିଓରେ କୁହାଯାଉଛି। ତ ଏପରି କୌଣସି ଅଫିସିଆଲ୍ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, ଯାହାକି ୟୁଟ୍ୟୁବରେ କୁହାଯାଉଛି। ଏଇଟା ଆପଣ ଏକ୍ସେଲ୍ ସିଟ୍ରେ ମଧ୍ୟ ଏପରି କିଛି ଆପଣ ଡିଜାଇନ୍ କରିକି ଆପଣ ଭିଡ଼ିଓ ଭ୍ୟୁଜ୍ ପାଇଁ ଏପରି ଆସିପାରିବେ। ତ ଆପଣଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ। ଏପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ନୋଟିସ୍ ତ ଆସିନି, ଯେଉଁଥିରେ ମେନସନ୍ କରାଯାଇଛି କି ଏଇ ଡିଷ୍ଟ୍ରିକ୍ଟ ପାଇଁ ଏତୋଟି ଭେକେନ୍ସି ରହିଛି, ଏଇ ଡିଷ୍ଟ୍ରିକ୍ଟର ଲୋକମାନେ ଏହି ତାରିଖରେ ଆପ୍ଲାଏ କରିପାରିବେ। ଏପରି କୌଣସି ନୋଟିସ୍ ହିଁ ଆସିନି। ଯଦି ଆସିଥାନ୍ତା, ଏପର୍ଯ୍ୟନ୍ତ ନ୍ୟୁଜ୍ରେ, ପେପରରେ ବାହାରି ସାରିଥାନ୍ତି, ତା ସହିତ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ବାହାରି ସାରନ୍ତା ନା। ତ ଆପଣ ଏସବୁ ଫେକ୍ ଭିଡ଼ିଓକୁ ଦେଖି ବିଚଳିତ ହୁଅନ୍ତୁନି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଯେବେ ଆପଣଙ୍କର ଏହି ନୋଟିଫିକେସନ୍ଟି ଆସିବ, ଆପଣଙ୍କୁ ରିଏଲ୍ ନୋଟିଫିକେସନ୍ର ଫୁଲ୍ ଡିଟେଲ୍ସର ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ। କିପରି ଆପ୍ଲାଏ କରିବେ, କେତେ ତାରିଖରେ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ କିଛି ସେ ଭିଡ଼ିଓରେ କହିବୁ। Thank you. Video ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।